କନକ ଏଇ ଘରେ ବେଶ ହବ, କେହି ନାହାନ୍ତି ଏଠି। ଶାନ୍ତି ସୁର ଭାଇ ଆସିବେ ନାହିଁ ତ? କନକ ନା ମ, ସେ ଏକ୍ଷଣି କୋର୍ଟ ଯାଇ ବଂଶୀ ପକାଉଥିବେ। ନେ ଧର ତୁ ନଗା, ମୁଁ ଦିଆ ସିଲ୍ ମାରୁଛି। ନାହିଁ ଲୋ ମା, ମୁଁ ପାଡ଼ିବି ନାହିଁ, ମଲାରେ ଛଟକ। ଏଇଥିପାଇଁ ପରା କଟକରେ ପଢ଼ା ହଉଥିଲା। ହେଲେ ପାଠ ସିନା ପଢ଼ୁଥିଲି, କଣ ସିଗାରେଟ୍ ଖାଉଥିଲି? ନେ ନା ଧର, କିଛି ହବନି କହୁଛି। ଆଚ୍ଛା ଦେ, କେମିତିକା ଲାଗିବ? ଆରେ ତୁ ଚୋବେଇ ଖାଇବୁ ନା କଣ? ଧୂଆଁ ଘୁରା ତ ଭାରି ବାସିବ, ଭାଇ ଖାଇବାରେ ମୁଁ ଦେଖିଛି। ଦିଆସିଲି ଜଳେଇ ଏଥର ଟାଣ। ଶାନ୍ତି ଅନଭ୍ୟସ୍ତ ହସ୍ତରେ ଧରି ଥରେ ଦୁଇଥର ଟାଣି ମୁଖ ବିକୃତ କରି କହିଲା, ଶାନ୍ତି କେମିତିକା କେମିତିକା ଲାଗୁଛି? କାହିଁ ବାସୁ ନାହିଁ ତ? କନକ ବାସୁ ନାହିଁ, ମତେ ତ ବେଶ ବାସୁଛି। ଦେଲୁ ଦେଲୁ ମତେ, ମୁଁ ଟାଣେ। ଶାନ୍ତି ସିଗରେଟ୍ ନେଇ ଟାଣି ସତେଲୁ, ଶାନ୍ତି ତୁ ଟାଣିଲା ବେଳେ ବାସୁଥିଲା, ମୁଁ ଟାଣିଲା ବେଳେ ତ କାହିଁ ବାସୁ ନାହିଁ। ଏତିକିବେଳେ ଏମାନଙ୍କ ଅଲକ୍ଷ୍ୟରେ ସୁର ଆସିଲା, ସେ ଚତୁର୍ଥ ବାର୍ଷିକ ଶ୍ରେଣୀର କଲେଜ ଛାତ୍ର, ପରିଧାନ ଧୋତି ଓ ସାର୍ଟ। ସୁର ନିଶବ୍ଦରେ ଦୃଶ୍ୟ ଉପଭୋଗ କରୁଥାଏ। ଶାନ୍ତି ଧୂଆଁର ଗନ୍ଧ ଭାରି, ହେ କନ ଏଇ କ୍ଷଣି ମତେ ବାସୁଛି, ଭାରି ସୁନ୍ଦର, ଦେ ମୁଁ ଟାଣେ ଯେ ତେତେ ବାସିବ। କନକ ଠାରୁ ସିଗାରେଟ୍ ନେଇ ଟାଣିଲା। କନକ ଶାନ୍ତି ନାକ ବାଟେ ସବୁ କେମିତି ଧୂଆଁ ବାହା କରନ୍ତି ଜାଣନ୍ତି? ନାକ ବାଟେ? କନକ ହଁ ମ, ନାକ ବାଟେ। ହଁ ଲୋ ହଁ, ଦେଖିଛି, ରାଧିମା ମାଉରାଣୀ ବାହାର କରେ, ରହ ମୁଁ କରୁଛି। ଶାନ୍ତି ଧୂଆଁ ଢୋକି ନାକ ବାଟେ ବାହାର କରିବାର ଚେଷ୍ଟା କଲା। ଧୂଆଁ ତଣ୍ଟିରେ ଅଟକିଯିବାରୁ ବିରକ୍ତିରେ ସିଗାରେଟ୍ଟା ଫୋପାଡ଼ି ଦେଇ ଖୁଁ ଖୁଁ କାଶି ତଳେ ବସି ପଡ଼ିଲା। କନକ ଶାନ୍ତିର ପିଠି ଆଉଁସି ଦେଇ, କ'ଣ ହେଲା ଶାନ୍ତି, କ'ଣ ହେଲା? ଆଲୋ କାହିଁକି ଏମିତି ହଉଛୁ ଶାନ୍ତି? ବାବାରେ, ମୋ ଆଖିରେ ତ ଝୁଳୁଝୁଳିଆ ପୋକ ବାହାରିଗଲା, ପାଣି ଆଣିବି? ପିଇବୁ? ନାହିଁ, ତୁମ ଧର ମୁଁ ଉଠେ। କନକ ଶାନ୍ତିକୁ ଉଠେଇ ଠିଆ କରାଇଲା, କୋଉଠୁ କଥା କାଢ଼ିଲା, ଶାନ୍ତି ନାକ ବାଟେ ଧୂଆଁ ବାହା କରିବୁ, ମଣିଷକୁ ମାରିଦେବୁ ତୁ। ତୁ କାହିଁକି ଆଗତରା ପଡ଼ିଯାଉଥିଲୁ ଯେ? ମୁଁ ତ ଠିକ୍ ବାହାର କରିଦେଇଥାନ୍ତି, ଦେଖିବୁ। ଅଧପଡ଼ା ସିଗାରେଟ୍ଟା ତଳୁ ଉଠାଇ ଆଣି ଟାଣିବାକୁ ଗଲାବେଳେ ଶାନ୍ତି ନାହିଁଲେ, ହେ ଥାଉ ଅକାରଣ ମରିଯିବୁ। ସୁର ଆଖେଇ ଆସି, ନା ନା ନା, ଟାଣ ଟାଣ ଟାଣ, ଭଲ କରି ଧୂଆଁ ବାହାର କର, ନାକ ବାଟେ, ଆଖି ବାଟେ, କାନ ବାଟେ। ତା ଆଖିରୁ ଝୁଳୁଝୁଳିଆ ପୋକ ବାହାରିଛି, ତୋ ଆଖିରୁ ଏବେ ଟର୍ଚ୍ଚ ଲାଇଟ୍ ବାହାରୁ। କଲେଜ ପଢ଼ା ଝିଅଙ୍କୁ ତ ମୁଁ ସିଗାରେଟ୍ ଖାଇବା ଦେଖିନି, ଅଥଚ ତମେ ଏଇ ମଫସଲିଆ ଝିଅ ଦୁଇଟା ତମେ ଏଠି ସିଗାରେଟ୍ ଖାଇବା ଆରମ୍ଭ କରିଦେଲୁନି? ଶାନ୍ତି ତମର କିନ୍ତୁ ଭାରି ଅନ୍ୟାୟ ସୁର ଭାଇ। ହୁଁ ଅନ୍ୟାୟ, ନିହାତି ଅନ୍ୟାୟ। ଆଚ୍ଛା ତମେ ଆସ ଏଣିକି। ଫେରିଯାଇ ଟେବୁଲ ଉପରେ ବସିଲା ଶାନ୍ତି। କାହିଁକି ଅନ୍ୟାୟ ହୋଇଥିଲା ନା, ବର୍ତ୍ତମାନ ନ୍ୟାୟ ବିଚାର ହେବ। ବାବାରେ ବିଚାର ହବ ନିଚ ଗଳାରେ। ଶାନ୍ତି ଚାଲ ଏଠୁ ବାହାରି ବାହାରିଯିବା, ଚାଲ। ଏକ ନୁହେଁ ଏଠିକି ଆ କହୁଛି, ନା ସେ ଯିବ ନାହିଁ। ଶାନ୍ତି କଣ ଦେଖିବ କେଣି? କଣ ଦେଖିବି? ଫାଜିଲାମି ବଢ଼ିଯାଉଛି ନା, ଗାଳି ଫାଳି ଦିଅ ନାହିଁ ସୁର ଭାଇ। ଖଣ୍ଡେ ସିଗାରେଟ୍ ତ ଟାଣି ଦେଇଛୁ, କଣ କରୁଛ ଏବେ କର? ସିଗାରେଟ୍ ଖଣ୍ଡେ ଟାଣି ଦେଇଛ ନା? ଆଚ୍ଛା ସେ ସିଗାରେଟ୍ ଖଣ୍ଡକୁ କିଏ ଆଣିଲା, କୋଉଠୁ ଆଣିଲା? ସତ କହିବି? ହୁଁ କାହିଁକି ସତ କହିବି? ଆଉ ତୁ ମିଛ କହନ୍ତି ନା କଣ? ନାଇଁ ସତ କହିଲେ ତମେ ଆମକୁ ଛାଡ଼ିଦେବ ଏଇଥିପାଇଁ ତ? ଆଚ୍ଛା ସେଇଆ ହେଲା ଏବେ କହ ତାହେଲେ ବାବୁ, ତମେ ଧରା ପଡ଼ିବ। ମାନେ ଶାନ୍ତି କହୁଛି, ଶୁଣ, ମୋ ଜନ୍ମଦିନ ଫିଷ୍ଟରେ ବାବା ଦୁଇ ଟିଣ ସିଗାରେଟ୍ ଆଣିଥିଲେ ଆଣିଥିଲେ ନା? ହଁ, ସେ ଦୁଇ ଟିଣରୁ ଅଧେ ଟିଣ ବଳିଥିଲା। କଣ ବଳିଥିଲା ନା? ହଁ, ଆଉ ସେ ବଳକା ସିଗାରେଟ୍ ତକ ତମ ଫିଷ୍ଟ ଶେଷରେ ପକେଟରେ ପକାଇ ଘରକୁ ଆସିଲ। କଣ ହଁ କି ନାଇଁ କୁହ, ସତ କୁହ। ଆରେ ଆରେ ହଁ ହଁ, ସେ ତ ଅନେକ ଦିନ ତଳର କଥା। ହଁ ଭାଇ, ସେଇଥିରୁ ଦୁଇଟା ଆଣି ମୁଁ ଲୁଚାଇ ଦେଇଥିଲି। ଆଜି ଶାନ୍ତି କହିଲାରୁ ସେଇଥିରୁ ଗୋଟାଏ ଟାଣୁଥିଲୁ, ଆଉ ଗୋଟାଏ ସୁର, ଆଉ ଗୋଟାଏ କଣ ହେଲା ଅଛି? ଆଣିବି? କୋଉଠି ରଖିଛୁ? ବଗିଚା ଘରେ ଆଣିବି? ହଁ ଯା ଆଣେ। କନକ ପଳାଇଲା। ହଁ, ତାର ପର
श्रीमती शांतिलता देवी आपण कहिबाकु चाहंती जे मु सिगरेट चोरी करिछि आज्ञा ना मु कहिबाकु चाहुनी मु खूब अग्रता कहि सारिछि ओ जुक्तिर मात्राटा आजिकाले टिके बढ़ी जाइछ परा गोटे चौक उपर जाइ बसिला शांति मोर विसाजी करिवार इच्छाटा जेतेबेले तमर एते बेसी सेतेबेले अच्छा सुर भाई यही अभ्यासटा मान बद अभ्यासटा केबे छाड़ब यही कथा कथा के आमको शासन करवा सुर चुप हो बस गोटे छवि अंकिला कौन मो कथार जवाब देव ना सुर निरुत्तर शांति सुर पाख ओ बाबूंर राग हो परा सुर चौकी बुले बसला शांति किंतु यही जान रखा उचित जड़े रागिले आउ जन को भी रागि आसे आउ गोटे चौक बसला सुर रोज सका उठी जे कंसाए पखा साथी गंडाए पिज दि गंडा कंचामरीच आ पोड़ाए तेतुड़ी खाए सी रागब ना तो रागब किए तुम देखि मु सका उठी पखा खाए ताथे पिज लंका मरीच आ तेतुड़ भी मालू कि मिछ कथा देख सुर भाई तुम जदि मो नमी मिछ कथा कह सुर मुटे कह कि कहूने ऊपर पड़े मो साथी जे कथा कह सी शांति कौन सी कौन कौन सी सुर से ये आंकुवा खंडे छवि शांति हाट को बढ़ेदेला शांति कहार छवि यहाँ मुंडे झांपुरा बाल एडे एडे आखि दीटा डेणा दीटा भी तो अच्छी डमा तले तो मोर ना लिखाई ये कौन है सुर भाई चिरी जाए छविटा को चिरी पकेला आ टेबुल बही पत्र फोपड़ा फोपड़ी करा लगे सुर अरे अरे ये कौन कर शांति तम मत रखीदब नहीं मुझे जाऊँगी जीवा उद्यत है सुर शांति को धरला शांति ना छाड़ मु जाए ए देख सुर ए देख कि सुंदर गोटे जिनिष मु तुपाई रखी ड्र भर खंडे छवि बाहर कर देखला सी पुन कहार छवि अरे देख ना मु मोटे देखी देख ना छविटी देला शांति निविष्ट मनरे देखा लगला तपुर मुग्ध दृष्टि सुर आड़े चाह या तमें आंकीच हाँ किंतु एत सुंदर तुम नुहे सुर भाई ताठ बर कह ये सुंदर छवि तो तुम के आंकी पारे ना सुर भाई शांति नाई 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 मुझे जानजे भल आंकी पार बोली तो मो छवि एत सुंदर कर सुर नईले तो सुंदर के असुंदर से कथा विचार करने को ये दुनिया रे मो छड़ा द्वितीय लोक कही ना सुर जरूर अच्छा देखी शांति को निज सामने छिड़ा कराई ता गोड़ ठारू मुंड पर्यंत देखे मुहरे चंद्र आखिरे विद्युत उठरे प्रभातर प्रथम सूर्योदय सबू सुंदर सबू सुर शांति भूल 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 कल शिल्पी सब शुष्क सब निरस चंद्र विद्युत सूर्य ये सब जो निराट शुष्क पदार्थ शिल्पी ए सरसता पाइल कौटी सुर किंतु ये सब जो कवि मान कथा भूल तेज से शांति ना ना भूल से नुहे भूल तमरी से नारी अंगरे चंद्र सूर्य सृष्टि कर किंतु रस ग्रहण करने नारी को छाड़ी चंद्र को हाथ बढ़ा को कही नथिले सुर फाजिल नुहे हसी उठिले तापर सुर जहा होता है इतिहास पुनरावृत्ति कलिक जिया जुक्तितर्क हरचित सबूपर शांति शांति बीते गीत गाया तो किंतु तू तो कौन मो कथा रखेबु बार पैखाना काढ़ी नाई सुर भाई मु गायबी निश्चय गायबी तुम आज एत हारी जाइ मु गीत गायबन कन आसी जाऊ ओ एकुटिया मु आगे गीत गायबा को तते भारी लाज लगे ना शांति ना ना लाज कथा नुह ये तुम घरे तुम सामने ठिया गीत गाया को मने मु ठीक कही पारनी सुर भाई मत कौन लगे सुर किंतु शांति कौन मु कौन भावे जानू ना तो
ଅଭିନୟ ଭଙ୍ଗରେ ମୁଁ ଭାବେ ଶାନ୍ତି ଏଇ କାନ୍ଥ ବାଡ଼ଘେରା ନିର୍ଜନତା ବାହାରେ ଯାହାର ସତ ସତ ଚକ୍ଷୁକର୍ଣ୍ଣ ଆମ ପକ୍ଷରେ ଅପେକ୍ଷାରେ ସଜଗ ହୋଇ ରହିଛନ୍ତି ଆମ ପକ୍ଷରେ ଯଥେଷ୍ଟ ନୁହେଁ। ଆମେ ତେବେ କ'ଣ କରିବା? ଆମେ ଚାଲିଯିବା ସୁଦୂରର କେବଳ ଜନହୀନ ପ୍ରାନ୍ତରକୁ, ହୁଏତ ଆରବ କିମ୍ବା ସାହାରାର। ଶାନ୍ତି ମାଲୁ, ଏକାବେଳକା ସାହାରା ସେଟାକୁ ଯିବ କିନ୍ତୁ କିପରି? ଓଟ ଫୋଟ ସଜିଲ କରିଛ ସୁର? ଆହ, ସ୍ୱପ୍ନଟା ମୋର ଭାଙ୍ଗି ଦେଏ ନା ଶାନ୍ତି। ଶୁଣ, ସେଇ ମରୁଭୂମି ଚାରିଆଡ଼େ କେବଳ ବାଲି, ଧୁ ଧୁ ବାଲି, ସେଠି ଓଏସିସ୍ ବକ୍ଷରେ ଝରଣା ପରି ଅବିରଳ ତୋ କଣ୍ଠରୁ ଝରୁଥିବ ସଙ୍ଗୀତର ଝରଣା, ଆଉ ମୁଁ ପଥରା ତୁଷାର୍ତ୍ତ ପୋଥିକ ସମ। ଶାନ୍ତି, ଥାଉ ଥାଉ, ସାହାରା ଯିବାକୁ ପଡ଼ିବ ନାହିଁ। ଏଇଠି ମୁଁ ଗୀତଟା ଗାଇ ତମର ତୃଷା ହରଣ କରୁଛି।